ଜନ୍ମବେଦୀରେ ସରିଲା ଲୀଳାଖେଳା। ଆଜି ବାହୁଡ଼ିବେ ମହାପ୍ରଭୁ। ପରମ୍ପରା ଅନୁସାରେ ଗୁଣ୍ଡିଚା ମନ୍ଦିରର ସମସ୍ତ ନୀତିକାନ୍ତି ପରେ ଦିନ 12ଟାରେ ପହଣ୍ଡି ଆରମ୍ଭ ହେବ। ଗୁଣ୍ଡିଚା ମନ୍ଦିରରୁ ମେଲାଣି ନେବେ ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଭାଇ ଭଉଣୀଙ୍କୁ ଧରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ମହାପ୍ରଭୁ। ଏଥିପାଇଁ ନୀତି ନିର୍ଘଣ୍ଟ ମଧ୍ୟ ଧାର୍ଯ୍ୟ ହୋଇଛି। ପରମ୍ପରା ଅନୁଯାୟୀ ଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତିକାନ୍ତି ପରେ ଦିନ 12ଟାରେ ପହଣ୍ଡି ଆରମ୍ଭ ହେବ। ଅପରାହ୍ନ 4ଟାରେ ରଥଟଣା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଜନ୍ମବେଦୀରେ ସରିଲା ଲୀଳାଖେଳା। ଆଜି ବାହୁଡ଼ି ଆସିବେ ଶ୍ରୀମନ୍ଦିର ମହାପ୍ରଭୁ। ବାହୁଡ଼ା ନୀତି ପାଇଁ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ 5ଟାରୁ ଭକ୍ତଙ୍କ ପାଇଁ ବନ୍ଦ କରି ଦିଆଯାଇଛି। ରବିବାର ସକାଳେ ଶରଧାବାଲିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ ହୋଇଛି। ସୋମବାର ଭୋରୁ 4ଟା ମଙ୍ଗଳ ଆଳତୀ, 4ଟା 15 ମଇଲମ, 4ଟା 30ରେ ତଡ଼ପ ଲାଗି ଓ ରୋଷ ହୋମ 5ଟାରେ, ଅବକାଶ 5ଟା 15ରେ, ସୂର୍ଯ୍ୟ ପୂଜା 5ଟା 30ରେ, ଦ୍ୱାରପାଳ ପୂଜା ଓ ବେଶ ଶେଷ ହୋଇ ସକାଳ 5ଟା 45ରୁ 6ଟା 45 ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପର କେବଳ ଖେଚୁଡ଼ି ଭୋଗ। ସକାଳ 7ଟାରୁ 11ଟା 30 ସେନାପଟା ଲାଗି ହେବ। 11ଟା 45ରେ ମଙ୍ଗଳାର୍ପଣ ହେବ। ମଧ୍ୟାହ୍ନ 12ଟାରୁ 2ଟା 30 ମଧ୍ୟରେ ବାହୁଡ଼ା ପହଣ୍ଡି ଅନୁଷ୍ଠିତ ହେବ। ଅପରାହ୍ନ 1ଟାରୁ 2ଟା 30 ମଧ୍ୟରେ ବେଶ ଶେଷ। ଅପରାହ୍ନ 2ଟା 30ରୁ 3ଟା 30ରେ ଛେରା ପହଁରା। ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚାରମାଳ ଭିଟା ଓ ଘୋଡ଼ା ଲାଗି ରଥ ଟାଣିବା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଏଥିସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତଙ୍କ ନିମନ୍ତେ ପାଣି, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ଜରୁରୀକାଳୀନ ବ୍ୟବସ୍ଥା ଗ୍ରହଣ ମଧ୍ୟ କରାଯାଇଛି। ଅନ୍ୟପଟେ ସୋମବାର ବାହୁଡ଼ା ଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। ଏସ୍ପି ପିନାକୀ ମିଶ୍ର ସୂଚନା ପ୍ରଦାନ କରିଥିଲେ, ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ରବିବାର ରାତି 12ଟା ସହରରେ ଟ୍ରାଫିକ୍ କଟକଣା ଲାଗୁ କରାଯିବ। ଏସ୍ପି ସୂଚନା ଦେଇଛନ୍ତି, ବାହୁଡ଼ା ଯାତ୍ରା ଦିନ ରଥଯାତ୍ରା ପରି ଯେପରି କୌଣସି ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ନଜର ଦିଆଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।